ଆମ ସହିତ ଯିଏ ଡାକ୍ତର ମୃତ୍ୟୁବରଣ କରିସାରିଛନ୍ତି ଏଇ ଯୋଉ ଲୋମ ହର୍ଷଣକାରୀ ଘଟଣାରେ ତାଙ୍କର ଶ୍ୱଶୁର ଆମ ସହିତ ଯୋଡ଼ି ହୋଇଛନ୍ତି କାହିଁକିନା ତାଙ୍କର ଯିଏ ଝିଅ ରହିଛନ୍ତି ସିଏ ଏବେ ମଧ୍ୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ହରିଶ୍ଚନ୍ଦ୍ର ପାଲ ଅଛନ୍ତି ମୃତ ଡାକ୍ତର ଡକ୍ଟର ଚିନ୍ନାରାଙ୍କର ଶ୍ୱଶୁର। ଆମେ ଆଲୋଚନା କରିବା ସାର୍ କେମିତି ଆପଣ ଖବର ପାଇଲେ ଯେ ଏଭଳି ଗୋଟେ ଘଟଣା ଘଟିଛି ଏବଂ ଆପଣଙ୍କର ଜ୍ୱାଇଁ ଏବଂ ଝିଅ ଏ ଘଟଣାରେ ଏଠି ଏଭଳି ଅବସ୍ଥାରେ ମେଡିକାଲରେ ପଡ଼ିଛନ୍ତି? ସେ 28 ତାରିଖ ଦିନ ରାତିରେ ଯେତେବେଳେ ସେ ଆକ୍ସିଡେଣ୍ଟ ଫେସ୍ କରିଛନ୍ତି ସକାଳୁ ତାର ଯେତେବେଳେ ଏକଦମ ପୁରା ସେନ୍ସ ଆସିଛି ସେ ମୋ ନମ୍ବର ମନେ ପକାଇକିରି ସାଇଡ୍ ବେଡ୍ର ପେସେଣ୍ଟକୁ କହିଛି ସାଇଡ୍ ବେଡ୍ର ଫୋନ୍ ନମ୍ବରରୁ ମୋତେ ଫୋନ୍ କଲେ ଆଉ ବାପା ଏଇଭଳିଆ ଘଟଣା ଘଟିଛି ଆଉ କାହାରି ପତା କିଛି ମିଳିନି ମୁଁ ଏଇ ଅମୁକ ହସ୍ପିଟାଲରେ ଅଛି ଆମର ତାପରେ ସେ ମୋତେ ଡାକିଛି ମୁଁ ଡିଟେଲ୍ ଲେଖିଛି ହସ୍ପିଟାଲର ଆଡ୍ରେସ୍ ଲେଖିଛି ସଡ଼ବାସ ଆଡ୍ରେସ୍ ଲେଖିକିରି ତାପରେ ଡିଟେଲ୍ ଜାଣିଲା ପରେ ମୁଁ ଫ୍ଲାଇଟ୍ ଟିକେଟ୍ କରିକି ଆସିକି ପହଞ୍ଚିଛି ଏଇଠି ପ୍ରଥମେ ପହଞ୍ଚିଲି ବାଙ୍ଗାଲୋର ଆସିଲି କେଲପେଟା ପହଞ୍ଚିକିରି ଏଠି ନିହା ଫାଉଣ୍ଡେସନର ନିହାର ଏନ୍ଜିଓ ସଂସ୍ଥା ମୋତେ ଯାଇକି ଆମ୍ବୁଲାନ୍ସ ନେଇକି ମୋତେ ଆଣିଲେ କେଲପେଟାରୁ 100 କିଲୋମିଟର ଡିଷ୍ଟାନ୍ସରୁ କେଲପେଟା ଆଣିଲା ପରେ ମୁଁ ଏଠି ମୋ ଝିଅକୁ ପାଇଛି ରାତି ସେତେବେଳେ 2ଟା ତାପରେ ରାତି 2ଟା ମୋ ପୁଅକୁ ଏଠି ଯୋଗାଇ ଦେଇକି ମୁଁ ଗଲି ସେଇ ଡେଡ୍ବଡି ପାଖକୁ ଡେଡ୍ବଡି ସର୍ଚ୍ଚ କଲା ପରେ 3ଟା ସୁଦ୍ଧା ମୁଁ ଜାଣିପାରିଲି ମୋ ଜୁଇଁ ବୋଲି ଏବଂ ତାକୁ ଆଉ ଥରେ ମୁଁ ଆସି ମୋ ପୁଅକୁ ପଠାଇଲି ମୋ ପୁଅକୁ ପଠାଇଲା ପରେ ସେ ବି ଗଲେ ଦେଖିବା ପାଇଁ ସେ ଏନ୍ଜିଓ ସଂସ୍ଥା ଆମକୁ ସାହାଯ୍ୟ କଲେ ସେ ଏନ୍ଜିଓ ସଂସ୍ଥା ଆମକୁ ନେଇଗଲେ ସେ ଡେଲିଭରି ପାଖକୁ ଏବଂ ଆମେ ଚିହ୍ନଟ କଲୁ ତାପରେ ଦିନ ସକାଳେ ମୋ ସମୁଦିକୁ ଡାଇରେକ୍ଟ ମୁଁ ଜଣାଇଲି କାଲି ସେ ଅଧର୍ଯ୍ୟ ହୋଇଯିବେ ମୁଁ ତାଙ୍କର ଆଉ ଜଣେ ବନ୍ଧୁକୁ ଜଣାଇଲି ସାର୍ ଡେଲିଭରିଟା ପଠାଉଛି ଆପଣ ଚିହ୍ନନ୍ତୁ ଯେ ଏଇଟା ସେଇ ଚିହ୍ନରେ ଆମର ମୋ ଜୁଇଁର ଡେଡ୍ବଡି କି ନୁହଁ ତାପରେ ସିଏ ତାଙ୍କ ମାମୁଙ୍କୁ ପଠାଇଲା ମାମୁଁ ମଧ୍ୟ ଦେଖିଲେ ବହୁତ ଲୋକ ଦେଖି ଦେଇ କହିଲେ ହଁ ପଟିଯାଉଛି ତାପରେ ତା ଆଙ୍କେଲ ଆସିଲେ ଦିଲ୍ଲୀରୁ ସେ ଚାକିରି କରନ୍ତି ତା ଆଙ୍କେଲ ଦିଲ୍ଲୀରୁ ଆସିକି ପହଞ୍ଚିଲେ ଆଉ ଘଣ୍ଟେ ବୋଧେ ପହଞ୍ଚିଲେ ତା ଆଙ୍କେଲ ଗଲେ ଆଙ୍କେଲ ଆଇଡେଣ୍ଟିଫିକେସନ କଲେ ତନ୍ନତନ କରି ଆଇଡେଣ୍ଟିଫିକେସନ କଲେ ଗୋଟେ କଳା ଯାଇଥିଲା ଆଉ ଗୋଟେ ଦାଗ ଥିଲା ସେ ଦାଗଟା ଲିଭି ଯାଇଛି ତେଣୁ ସେ ବିଶ୍ୱାସ କରିପାରୁନଥିଲେ ସିଏ ବୋଲି ତାପରେ ସେ କାଳି ଯାଇ ତାପରେ ଆଉ ଥରେ ଗଲେ ଦିନସାରା ତନ୍ନତନ କରି ତାଙ୍କୁ ଆଇଡେଣ୍ଟିଫିକେସନ କଲେ ତ ଦିନସାରା ଆଇଡେଣ୍ଟିଫିକେସନ କଲା ପରେ କଳାଜାଇଟା ପାଇଲେ ସେ ଜାଣିଲେ ବିଷ୍ଣୁ ଚିହ୍ନରା ଶହ ଶହ ଡେଡ୍ବଡି ସାର୍ ବାହାରୁଛି ମାଟି ତଳୁ ଏଭଳି ସ୍ଥିତିରେ ଆପଣ ବି କହୁଛନ୍ତି ଯାହା ଆପଣଙ୍କର ଅନୁଭବ ଆପଣଙ୍କର ଜ୍ୱାଇଁଙ୍କର ଡେଡ୍ବଡି ଆଇଡେଣ୍ଟିଫାଏ କଲେ କେମିତି ସାର୍ ସେଠି ଡେଡ୍ବଡି ଗୁଡ଼ାକ ପଡ଼ିଛି କେମିତି ଆଇଡେଣ୍ଟିଫିକେସନ କରିବାଟା ଡିଫିକଲ୍ଟ ମୁଁ ଯଦି ଯାଇଥିଲି ସେଠି 80 ରୁ 90 କି 100 ଭିତରେ ଡେଡ୍ବଡି ପଡ଼ିଥିଲା ଆଉ ସେଠି ଆଉ ଜାଗା ନଥିଲା ସେଠି ରଖିବା ପାଇଁ ଆଉ କେଉଁଠି ରଖୁଛନ୍ତି ସେମାନେ ମୁଁ ଜାଣିନାହିଁ ଆଉ ସେ ପ୍ଲେସ୍କୁ ମଧ୍ୟ ମୁଁ ଯାଇନାହିଁ ପ୍ଲେସ୍କୁ ଯିବାର ସମୟ ମଧ୍ୟ ପାଇନାହିଁ ମୁଁ ସବୁଠାରେ ମୋ ଝିଅ ପାଖରେ ରହିଛି ତାକୁ ସାଇକୋଲୋଜିକାଲି ଷ୍ଟ୍ରଙ୍ଗ କରୁଛି ଝିଅ ଏବଂ ଜ୍ୱାଇଁ ସାର୍ କ'ଣ ପାଇଁ ଏଠିକି ଆସିଥିଲେ ଏବଂ ଝିଅ ମୁହଁରୁ କିଛି ଶୁଣିଲେନି କି ଯେ କେମିତି ଥିଲା ସେଦିନର ଘଟଣା ସେ ତାଙ୍କର ଯେଉଁ ସ୍ୱାଧୀନ ପଣ୍ଡା ତାଙ୍କର ସିନିୟର ସିଏ ଏସ୍ସିବିରେ ପିଜି ସାରିକରି ଜଏନ୍ କରିଥିଲେ ତାପରେ ତାଙ୍କୁ ଗୋଟେ ସ୍ପେଶିଆଲ କୋର୍ସ କରିଥିଲେ ସେ ହେଉଛି ତାଙ୍କଠାରୁ ସିନିୟର ମୋ ଜୁଇଙ୍କ ଠାରୁ ସେ ସିନିୟର ସେ ଟିକେଟ୍ ବି ଗୋଟେ ସବୁ ଗୋଟେ 7 ଦିନର ଛୁଟି ପ୍ରୋଗ୍ରାମ କରିକି ସେ ତାଙ୍କୁ ଆଣିଥିଲେ ମୋ ତାଙ୍କର ଦିଜ କମ୍ପୁଲ ଆଉ ମୋ ଝିଅ ଝିଅଙ୍କୁ ସିଏ ହିଁ ତାଙ୍କ ତତ୍ତ୍ୱାବଧାନରେ ଆଣିଥିଲେ ଏବଂ ସେ ତାଙ୍କ ତତ୍ତ୍ୱାବଧାନରେ ସେ ଆଣି ବୁଲାଉଥିଲେ ସେମାନେ ଭାରି ସିମ୍ପୁଲ ମୋ ଜୁଇଁ ଭାରି ସିମ୍ପୁଲ ଲୋକ ସେ ତାଙ୍କ ତତ୍ତ୍ୱାବଧାନରେ ସେ ବହୁତ ସିନିୟର 2 ବର୍ଷ ସିନିୟର ତାଙ୍କର ସେ ତାଙ୍କ ଭାଇ ତାଙ୍କ ବଡ଼ ଭାଇ ହିସାବରେ ତାଙ୍କୁ ମାନୁଥିଲେ ସେ ତାଙ୍କ ତତ୍ତ୍ୱାବଧାନରେ ଆସିକରି ଏଠି ବୁଲାବୁଲିକି ଯିବେ ବୋଲି ଭାବିଥିଲେ
ଆଉ ଏଇଭଳିଆ ଘଟଣା ଘଟିଲା, ପ୍ରଚୁର ବର୍ଷା ଯୋଗୁଁ ଏସବୁ ଘଟିଛି, ଅତ୍ୟଧିକ ବର୍ଷା ଯୋଗୁଁ ଏପରି ଘଟିଗଲା। କେମିତି ସାର୍ ଘଟଣା ଥିଲା, ଝିଅ କିଛି କହିଲେଣି କି ଯେ କେମିତି ପାଣି ମାଡ଼ି ଆସିଲା, କ'ଣ ସ୍ଥିତି ଥିଲା? ସେ ଜଗନ୍ନାଥ, ଜୟପ୍ରଭୁ ଜଗନ୍ନାଥ, ଜୟପ୍ରଭୁ ଜଗନ୍ନାଥ, ସେ ଜଗନ୍ନାଥଙ୍କର ଆଶୀର୍ବାଦରୁ, ଆମ ବଡ଼ ଠାକୁର କାଳିଆଙ୍କ ଆଶୀର୍ବାଦରୁ ସେ ବଞ୍ଚିଛି। ଗୋଟେ ସ୍କୁଲ ଘର ବହୁତ ଉଞ୍ଚା ଥିଲା, ତାକୁ ସେ ଝିଅ ଆଉ ସେ ଯେଉଁ ଆମର ତା ସାଙ୍ଗ, ତାକୁ ହଠାତ୍ ସେ ପାଣି ପେଲି ଦେଇଛି। ସ୍କୁଲ ଘର ବାରଣ୍ଡା ତଳକୁ ସେମାନେ ଚାଲି ଯାଇଛନ୍ତି, ପାଣିଟା ବାରଣ୍ଡାରେ ହଠାତ୍ ବାଡ଼େଇ ହେଇକି ପାଣିଟା ହଠାତ୍ ଫେରି ଆସିଛି, ଯାହାଫଳରେ ଆଉ ସେ ପାଣି ସେମାନେ ପାଇନାହାନ୍ତି। ତାପରେ ସ୍ଥଳଭାଗ ପାଇଯାଇଛନ୍ତି, ଉଠି ପଡ଼ିଛନ୍ତି, ଖୁବ୍ ଜୋର ପାଟି କରିଛନ୍ତି। ସାଇଡ଼ରେ ଆମର ଦଳ ଥିଲେ, ସୁରକ୍ଷା ଦଳ ଥିଲେ, ସେମାନେ ଆଶ୍ୱାସନ ଦେଇଛନ୍ତି, ଡାକିଛନ୍ତି, ହଁ ହଁ ଦେଇଛନ୍ତି, ତାଙ୍କ ଭାଷାରେ କହିଛନ୍ତି, ଟର୍ଚ୍ଚ ଲାଇଟ୍ ଦେଖିଛନ୍ତି ଏବଂ ଆସିଛନ୍ତି। ସେଇ ସ୍କୁଲର ଖୁବ୍ ଉଚ୍ଚା ପାହୁଚରେ, ଉଚ୍ଚା ଷ୍ଟେପ୍ରେ ମୋ ଝିଅକୁ ପ୍ରଥମେ, ମୋ ଝିଅ ଚାଲିପାରୁଥିଲା, ମୋ ଝିଅକୁ ନେଇଗଲେ ଉପରକୁ ଏବଂ ଆମ୍ବୁଲେନ୍ସରେ ଏଇ ଯେଉଁ ମଫେନ୍ସ ମେଡିକାଲ କଲେଜକୁ ଆଣିଲେ, ଭାରି ଭଲ ମେଡିକାଲ କଲେଜ। ଏଠି ଦୁଇ ଜଣ ସାର୍ ଉଦ୍ଧାର ହେଲେଣି, କିନ୍ତୁ ଡକ୍ଟର ସ୍ୱାଧୀନ ପଣ୍ଡାଙ୍କର ଏବେ ବି ପତ୍ତା ମିଳୁନି ସାର୍, କ'ଣ ଅନୁମାନ କରୁଛନ୍ତି? ତା ଭଉଣୀ ଆସିଛନ୍ତି, ତା ଭଉଣୀ ତ ଚାରିଆଡ଼େ ଖୋଜୁଛନ୍ତି, ଫଟୋ ମଧ୍ୟ ଜାରି କରାହେଇଛି। ପୋଲିସ ତ ସ୍ପେଶାଲ ଟିମ୍, ଆର୍ମି ସମସ୍ତେ ଖୋଜୁଛନ୍ତି, ମିଳୁନାହିଁ, ବହୁତ ଚେଷ୍ଟା କରୁଛନ୍ତି, ମିଳୁନାହିଁ। ତା ତିନି ଦୁଇ ଦିନ ତିନି ହେଲା ଖୋଜିବା ଚାଲିଛି, ମିଳୁନାହିଁ। ଆଉ ମୁଁ କିଛି ଆଉ କହିବି, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି, ସେ ଆମ ପାଇଁ ସ୍ପେଶାଲ ଟିମ୍ ପଠାଇଛନ୍ତି, ଆମ ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି ସରକାର। ଏଇଭଳିଆ ଆଉ ଅଲଗା ମୁଁ ଜାଣିବାକୁ ପାଇଲି ଯେ ଅଲଗା ଷ୍ଟେଟ୍ରୁ କେହି ଆସିନାହାନ୍ତି, ଆମର ଓଡ଼ିଶାରୁ ହିଁ ଆସିଛନ୍ତି। ତେଣୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଏ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, କାବଡ଼ କାଳିଆ ଠାକୁରଙ୍କୁ ମୋର ପ୍ରଣାମ ଜଣାଉଛି। ମୁଁ ଆଉ କିଛି କହିପାରିବି ନାହିଁ। ଦେଖୁଥିଲେ ଯାହା ଆମେ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।